ପ୍ରୋତ୍ସାହନ ନାଁରେ ଲୋକଙ୍କୁ ଚାଲିଛି ଭୂଆଁ ବୁଲା। ମିଳୁନି ଘର କିସ୍ତି ଅପେକ୍ଷାରେ ହିତାଧିକାରୀ। ଜାଣିଶୁଣି ସମୟ ଗଡ଼ାଉଛନ୍ତି କି ରାଜ୍ୟ ସରକାର? ଆବାସ ଓ ବିଜୁ ପକ୍କା ଘର ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଲଲିପପ। ଶୀଘ୍ର ଘର ନିର୍ମାଣ କଲେ ପ୍ରୋତ୍ସାହନ ରାଶି ମିଳିବା ନେଇ ଦିଆ ଚାଲିଛି ବିଜ୍ଞାପନ। ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। କାର୍ଯ୍ୟାଦେଶ ମିଳିବାର ଅଢ଼େଇ ମାସ ପରେ ବି ନା ହେଉଛି ତଦନ୍ତ, ନା ମିଳୁଛି ଦ୍ୱିତୀୟ କିସ୍ତି। ଘର ନିର୍ମାଣ କରି ଛାତ ପକାଇବାକୁ ଅପେକ୍ଷା କରି ରହିଛନ୍ତି ହିତାଧିକାରୀ, କିନ୍ତୁ ଗୃହ କାର୍ଯ୍ୟର ଜିଓ ଟ୍ୟାଗ୍ କରି କିସ୍ତି ଦେଉନାହାନ୍ତି ପଞ୍ଚାୟତ ଅଧିକାରୀ, ଯାହାର ପ୍ରଭାବ ହିତାଧିକାରୀଙ୍କ ଉପରେ ପଡୁଛି। ଘର କାମ କରିବା ପରେ ସେମାନେ କହିଲେ ସେଟିଂ ଯାଇକି ନିଅ, ପଇସା ପତ୍ର ମିଳିବ, କିନ୍ତୁ କେହି ଦେଖିବାକୁ ଆସିନାହାନ୍ତି, ସେକେଣ୍ଡ ୱାର୍କର ଅର୍ଡର ଦେଉନାହାନ୍ତି। ତାପରେ ଆମେ ସେକ୍ରେଟେରୀ ବି ଫଟୋ କରିକି ଛାଡ଼ିଲୁ, କହିଲେ ଫୋନ କରିବାରୁ କହିଲେ ଫଟୋ ଉଠେଇକି ଛାଡ଼। ଆଉ ତମେ ରାଗିକିରି କହିଲେ ବାରମ୍ବାର କାହିଁ ଫୋନ କରୁଛ, ତା ବାଦେ ସେ ଆଉ କିଛି କହିବାର ନାହାନ୍ତି କି ଆମ ଫୋନ ବି ରିସିଭ କଲେନି। ଆମ ଘର ତ ଏପର୍ଯ୍ୟନ୍ତ କମ୍ପ୍ଲିଟ ହେବାକୁ ନାହିଁ, ଆମେ ବୋନସ କେମିତି ପାଇବୁ? ଅଢ଼େଇ ମାସ ତଳେ ଫାଷ୍ଟ ବିଲ୍ ମିଳିଥିଲା, ଫାଷ୍ଟ ବିଲ୍ରେ ଆମେ ଛାତ ପତନ କରିଛୁ, ତାପରେ ଦ୍ୱିତୀୟ ବିଲ୍ ଆସିପାରୁନି, ଦ୍ୱିତୀୟ ବିଲ୍ କି ହନେଇଛୁ। ଦ୍ୱିତୀୟ ବିଲ୍ ତ ଆସିଲେ ଛାତ ପକେଇବୁ, ଆଉ ଦ୍ୱିତୀୟ ବିଲ୍ ତ ମିଳୁନାହିଁ, ଆଉ ଛାତ ପକେଇବୁ କେମିତି? ଆଉ ଆମେ ଅପେକ୍ଷା କରିଛୁ ଦ୍ୱିତୀୟ ବିଲ୍ ଆସିଲେ ଛାତ ପକେଇବୁ। ଅଢ଼େଇ ମାସ ହେଲାଣି ଛାତ ପତନ କଲୁ, ଆଉ ଆମେ ଆଉ କୋଉଠି ଛାତ ପକେଇ ପାରିବୁ? ଦ୍ୱିତୀୟ ବିଲ୍ ତ ମିଳିଲେ ଛାତ ପକେଇବୁ। ଏବେ ନଜର ପକାନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଗୃହ ତଥ୍ୟ ଉପରେ। 2023-24 ଜିଲ୍ଲାର 19,049 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। 15,206 ଜଣଙ୍କୁ ମିଳିଛି ପ୍ରଥମ କିସ୍ତିର 40,000 ଲେଖାଏଁ ଟଙ୍କା। 3,823 ଜଣ ଏବେ ବି ପ୍ରଥମ କିସ୍ତି ପାଇବାରୁ ବଞ୍ଚିତ। ମୋଟ 255 କୋଟିରୁ ଖର୍ଚ୍ଚ ହୋଇଛି ମାତ୍ର 27% ଅର୍ଥ। 2016-17 2022-23 ମଧ୍ୟରେ ଅସମ୍ପୂର୍ଣ୍ଣ ହୋଇ ରହିଛି 4,220 ପକ୍କା ଘର। ଏଭଳି ସ୍ଥିତିରେ ଚଳିତ ବର୍ଷର ଟାର୍ଗେଟ କିପରି ପୂରଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଫାଷ୍ଟ ବିଲ୍ 30 ତାରିଖରେ ପାଇଥିଲୁ, ଏବେ ଏପର୍ଯ୍ୟନ୍ତ ହେଇଗଲାଣି ଅଢ଼େଇ ମାସ, ଏପର୍ଯ୍ୟନ୍ତ ସେକେଣ୍ଡ ବିଲ୍ ଆମେ ପାଇବାକୁ ନାହୁଁ। କେମିତି ଘର କରିବୁ? ଆମକୁ ବି ସରକାର କହୁଛନ୍ତି ଯେ ମାନେ 4 ମାସରେ ବୋନସ ମିଳିବା ପାଇଁ, 4 ମାସରେ ଘର କରିବୁ କେମିତି? ଆମକୁ କାହିଁକି ନ ଆସିଲା ଭଳିଆ ଲାଗୁଛି, ଆମେ ସେକେଣ୍ଡ ବିଲ୍ ତ ଆସିବାକୁନି, ଆମେ ଘର କରିବୁ କେମିତି? କାହିଁ ଚେକ୍ କେହି କରିବାକୁ ଆସୁନାହାନ୍ତି, ଇନକ୍ୱାରି ନାହିଁ କି ନାହିଁ, କିଛି ଫଟୋ ନାହିଁ, କିଛି ବି ଆସିପାରୁନାହାନ୍ତି, ଆମେ ଜାଣିବୁ କେମିତି କ'ଣ? ଆଉ ଆମେ କାମ ଛାତ ପଣ୍ଡେ ନେଲୁ ବାକି ସାକି କରିକି, ସରକାର ଏପର୍ଯ୍ୟନ୍ତ ଫଟୋବାଲା ନାହିଁ କି କେହି ବର୍ତ୍ତମାନ ଆସିନାହାନ୍ତି କି ବର୍ତ୍ତମାନ ବନସ ପଇସା କହିଲେ ଆମେ 4 ମାସ ପରେ ଘର କାମ କରିଦେଲେ 4 ମାସ ପରେ ଦେବୁ, ଏବଂ ସରକାର ଫଟୋ ଉଠେଇବାକୁ ଆସୁନାହାନ୍ତି କି ବର୍ତ୍ତମାନ ସେକେଣ୍ଡ ବିଲ୍ ଦେଇନାହାନ୍ତି, ବର୍ତ୍ତମାନ ଦେଲେ ବି ଆମେ ଛାତ ପକେଇବୁ, ଆଉ ବର୍ତ୍ତମାନ ସରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ବର୍ତ୍ତମାନ 120 ଦିନ ଭିତରେ ଘର କାମ କଲେ 20,000 ଟଙ୍କା ଦେବୁ, ଏମାନେ କିଛି ନାହିଁ ବର୍ତ୍ତମାନ। ଶୀଘ୍ର ଘର କାମ ସାରିଲେ ପ୍ରୋତ୍ସାହନ ରାଶି ଦେବା କଥା କହୁଛନ୍ତି ସରକାର। ସେପଟେ କିସ୍ତି ନ ମିଳିଲେ କେମିତି ଘର ହେବ ତାକୁ ନେଇ ପ୍ରଶ୍ନ କରିଛନ୍ତି ହିତାଧିକାରୀ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।